ଆଜି ଯୋଉଠିକି ଯିବାର ଅଛି, ସେଇ ଜାଗାକୁ ଯିବା ପାଇଁ ଆମର ଯେତିକି ଖୁସି ନୁହଁ, ତାଠୁ ଦି ଡବଲ ଖୁସି ହେଉଛି ଗୁଡୁର। ମାନେ ତା ଖୁସି କହିଲେ ନ ସରେ। ସେ ଖାଲି ଯୁଆଡ଼େ ଯିବ ନା ତା ଫେଭରାଇଟ୍ ଜାଗାକୁ, ସେଇଠି ସେ ଖାଲି କହିବ କହୁନି, ଗାଁ ସାରା ବୁଲିକି କହୁଥିବ ଯେ ମୁଁ ଯାଉଛି ଏଇଟା ମୋ ଜାଗାକୁ। ବାପା ଏପଟରେ ଆଙ୍କ ସ୍କୁଟି ଉପରେ ବସେଇକି ଗାଡ଼ି ଚଲାଉଛନ୍ତି। ମୁଁ କହିଲି, "ବାପା, କ'ଣ ଗାଡ଼ି ଚଲେଇବ ନା?" ନା, "ହଁ, ଏମିତି ଟିକେ ବସି ଯାଇଥିଲି।" ଆଉ ଗୁଡୁ ଦେଖ, ତା ସାଙ୍ଗକୁ ଯାଇ କହୁଛି, "ଜାଣିଛୁ, ଆମେ ଆଜି ଯିବୁ ଗୋଟେ ବଢ଼ିଆ ଜାଗା, ସେଠି ବାଘ ଦେଖିବୁ, ଭାଲୁ ଦେଖିବୁ।" ଆପଣମାନେ ତା କଥାରୁ ବି ଜାଣିପାରୁଥିବେ ଯେ ସେ କୋଉଠିକି ଆଉ ଯାଉଛି। ଆଉ ଦେଖୁଥିବେ, ତା ସାଙ୍ଗକୁ ବାରମ୍ବାର ଯାଇ କହୁଛି, "ତୁ ଯିବୁ ମୋ ସହିତ? ହଉ, ନ ଯା, ମୁଁ ବି ଯାଉଛି, ଆଉ ଆସିଲେ ଦେଖା ହବା" କହିକି ଟାଟା କରିକି ପଳେଇଲା। ଗୁଡୁ ତା ବାବାଙ୍କର ତ ସବୁବେଳେ ଛୁଟି ହେଇପାରିବନି ନା ଆମ ପାଇଁ, ସେଥିପାଇଁ ସେ ତାଙ୍କର ଅଫିସ ପଳେଇଗଲେ ଆଉ ଆମେ ସାଙ୍ଗେ ସାଙ୍ଗେ ଓଲା ଅଟୋଟେ ବୁକ୍ କରିଦେଲୁ। ଆଉ ଚାରି ପାଞ୍ଚ ଜଣ ଯେହେତୁ, ସେଇଥିରେ ଚାଲିଲୁ। ଆଉ କ'ଣ, ଅଟୋ ଭାଇନା ତାଙ୍କର କୋଉ ବାଟେ ଗୋଟେ ପସେଇକି ନେଲେ ଯେ ସେ ବାଟରେ ପୁରା ସର୍ଟକଟ୍ ଯାଇକି ଆମେ ପହଞ୍ଚିଯିବୁ ସେଇ ଜାଗାରେ। ସାଙ୍ଗମାନେ, ମୁଁ ଏ ରାସ୍ତାରେ କେବେ ବି ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆପଣମାନେ କହିପାରିବେ କି ଏ ରାସ୍ତାର ନାଁଟା କ'ଣ? ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ, ନନ୍ଦନକାନନ। ତ ନନ୍ଦନକାନନ ସବୁ ଛୁଆମାନଙ୍କର ବହୁତ ପ୍ରିୟ, କାହିଁକିନା ସେଥିରେ ସେମାନେ ଯାହା ସବୁ ବହିରେ ଦେଖନ୍ତି, ଯାହା ସବୁ ପଢ଼ନ୍ତି, ସବୁ ସେଥିରେ ଥାଏ। ଆଉ ଆମେ ଆସିକି ପହଞ୍ଚି ସାରିଲା ପରେ, ଯେହେତୁ ଭିଡ଼ ଟିକେ ଭିତରେ ଥିଲା, ମୁଁ ଭାବିଲି ଏଇଠି କ'ଣ ଅନଲାଇନରେ ଟିକେଟ୍ ହେଉଛି, ମୁଁ ସେଇଟା ଦେଖିବା କରିବି। ସେଠି ଜମା ବି କରିପାରିଲିନି। ଲାଷ୍ଟକୁ ଲାଇନରେ ଦେଇକି ତିନିଟା ଟିକେଟ୍ କଲି, ଯାହାକି 50 ଟଙ୍କା ଲେଖାକି ଥିଲା, 150 ଟଙ୍କା ପାଖାପାଖି ପଡ଼ିଲା। ଆଉ ତାପରେ ଆମେ ଭିତରକୁ ପଶିଗଲୁ। ଏଇଠି ଆମର କାମ ଚାଲିଥିଲା, ଯୋଉଠିକି ଏଇଠି ଗୋଟେ ପାଣିର ବଢ଼ିଆ ସୁନ୍ଦର ଗୋଟେ ଥିଲା ୱାଟରଫଲ୍ ଭଳିଆ, କିନ୍ତୁ ସେଇଟା କଟି ଯାଇକି ଏବେ ଗୋଟେ ହାତୀର ଗୋଟେ ବଢ଼ିଆ ସୁନ୍ଦର ତିଆରି ହେଉଛି। ଆଉ ତାପରେ ଆମେ ପହଞ୍ଚି ଯାଇଥିଲୁ ଏଇଠି ମତ୍ସ୍ୟାଳୟା, ଯୋଉଠିକି ମାଛ ମାନଙ୍କର ଭେରାଇଟି ଆପଣମାନେ ଦେଖିବେ। ଫାର୍ଷ୍ଟ ଟାଇମ୍ ଗୁଡୁ ଯେତେବେଳେ ଦେଖିଲା ଏତେ ସୁନ୍ଦର ସୁନ୍ଦର ସବୁ ଫିସ୍, କହିଲା, "ମାମା, ଏଠି କେତେ ସାରା ଫିସ୍ କାଚ ଭିତରେ କାହିଁକି ରହିଛନ୍ତି? ସେ ପୋଖରୀରେ କାହିଁକି ରହୁନାହାନ୍ତି?" ମୁଁ କହିଲି, "ତୁ ଦେଖିବୁ ବୋଲି ଏସବୁ ଜାଗାରେ ରହିଛନ୍ତି।" ଆଉ ସତ କଥା ସାଙ୍ଗମାନେ, ଯେତିକି ମାଛ ଥିଲା, ସବୁଠୁ ମୋର ମାଛ ଏଇଟା କେତେ କଲରଫୁଲ୍ ଦେଖାଯାଉଛି ନା, ମୋତେ ସେଇଟା ବଢ଼ିଆ ଲାଗୁଥିଲା। ଆଉ ଆପଣମାନଙ୍କୁ କହିବେ ନିଶ୍ଚିତ କେଉଁ ମାଛଟା ମାନେ ବେଶୀ ପ୍ରିୟ ଲାଗିଲା। ଏଇଠି ତ ରୂପଚାନ୍ଦି ମାଛ ଭଳିଆ ଦେଖାଯାଉଥିଲା କ'ଣ ଗୋଟେ। ଆଉ ତାଙ୍କ ନାଁ ତ ଉପରେ ଲେଖା ହେଇଛି, କିନ୍ତୁ ଆମେ ଯୋଉଗୁଡ଼ା ସବୁ ଲୋକାଲିଟିରେ ଆମେ ଜାଣିଛୁ ତା ନାଁ, ସେଇଟା ଭାବିଲି ବୋଧେ ସେଇଗୁଡ଼ାକ ହେଇଥିବ। ବହୁତ ସାରା ମାଛ ଦେଖିଲି, ଯୋଉ ମାଛ କି ମୁଁ କେବଳ ଭିଡ଼ିଓ ଫଟୋରେ ଦେଖିଥିଲି। ଆଉ କିଛି ମାଛ ଏମିତି ବି ଦେଖିଲି, ଯୋଉଟା କି ଆମ ଗାଁରେ ଜଳଙ୍ଗ ବାଳିଆ ଭଳିଆ କହୁ, କିନ୍ତୁ ଏ ମାଛଟା ସେଇଟା ହେଇଥିବ କି, ମତେ ତ କାହିଁ ଲାଗୁନି। ଆଉ ତା ଭିତରେ ଗୋଟେ କ'ଣ ଗୋଟେ ଶୋଇଛି, କୁମ୍ଭୀର ଭଳିଆ କି ମାଛ ଗୋଟେ ଦେଖିଲି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଛୋଟ ଛୋଟ ମାଛ ଗୁଡ଼ା, କେତେ ସୁନ୍ଦର ଦେଖାଯାଉଛି ନା? ଖସିକିନା ମାଛ ଭଳିଆ ହେଇଛନ୍ତି, କିନ୍ତୁ ସେ ମାଛ ନୁହଁ। ଏଇଠି ଗୋଟେ ନାଲି ନାଲି ମାଛ ଥିଲା। ଆଉ ସବୁଠୁ ଏଇଠି ଗୋଟେ ରାଣୀ ମାଛ ଭଳିଆ ମିରିନ ମାଛ ଆଖି ଦୃଶ୍ୟ ହେଇଥିଲା, କେତେ ସୁନ୍ଦର ଦେଖାଯାଉଥିଲା। ଏଇଠି ଦେଖନ୍ତୁ ଚିଙ୍ଗୁଡ଼ି ଗୋଟେ। ଆଉ ତାପରେ ଆମେ ଏଇଗୁଡ଼ା ଦେଖି ଦେଖି, ଆହୁରି ବି ବହୁତ ଜିନିଷ ଦେଖିବୁ ନା, ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ସେଠୁ ବାହାରିଥିଲୁ। ଜୟ ଜଗନ୍ନାଥ।